ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ନ୍ୟୁଜ୍ ଏନ୍ ଓଡ଼ିଆର ଏହି ପ୍ରଥମ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଭାରତୀୟ ରେଲୱେ ବିଭାଗ ଆଜି ଏକ ନୂତନ ନିୟମ ପ୍ରଣୟନ କରିଛି, ଯେଉଁ ନୂତନ ନିୟମ ଅନୁସାରେ ଆପଣ ଯଦି ଯାତ୍ରା କରିବାକୁ ଚାହୁଁଛନ୍ତି, ସେ ଯାତ୍ରା ସମୟରେ ଆପଣ କେତେ ପରିମାଣରେ ଲଗେଜ୍ ଆପଣଙ୍କ ସହିତ ନେଇପାରିବେ, ସେହି ସେହି ଲଗେଜ୍ ଉପରେ ଏକ ଦିଶାନିର୍ଦ୍ଦେଶ ଜାରି କରାଯାଇଛି, ଯାହାକୁ ଜାଣିବା ପ୍ରତି ନାଗରିକ ପାଇଁ କର୍ତ୍ତବ୍ୟ। କାରଣ ଆପଣ ଏହି ନୂଆ ନୂତନ ନିୟମକୁ ଯଦି ଜାଣିନାହାନ୍ତି, ତେବେ ଆପଣ ଯାତ୍ରା ସମୟ ଅସୁବିଧାର ସମ୍ମୁଖୀନ ହେବେ। ତେବେ ଚାଲନ୍ତୁ ଜାଣିବା, ଏହି ନୂତନ ନିୟମରେ କ'ଣ କ'ଣ ସବୁ ବିଷୟ ସବୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଦର୍ଶକ, ଏହି ନୂତନ ନିୟମ ଅନୁସାରେ ଯଦି ଆପଣ ସ୍ଲିପରରେ ଯାତ୍ରା କରିବାକୁ ଚାହୁଁଛନ୍ତି କିମ୍ବା ଏସିରେ ଯାତ୍ରା କରିବାକୁ ଚାହୁଁଛନ୍ତି କିମ୍ବା ଆପଣ ସେକେଣ୍ଡ କ୍ଲାସ୍ ବା ଲୋକାଲ ବଗିରେ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ଯାତ୍ରା ସମୟରେ ଆପଣଙ୍କ ସହିତ କେତେ ପରିମାଣରେ ଲଗେଜ୍ ନେଇପାରିବେ, ତାହାକୁ ଏହି ଭିଡ଼ିଓରେ କୁହାଯାଇଅଛି, ତେବେ ଦର୍ଶାଯାଇଅଛି। ତେଣୁ ଏହି ଭିଡ଼ିଓକୁ ଆପଣ ସର୍ବଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣକୁ ଭବିଷ୍ୟତରେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ଜାଣନ୍ତୁ, ଆପଣ ଏହି ସ୍ଲିପର କ୍ଲାସ୍ରେ ଯଦି ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ଆପଣ ମିନିମମ୍ 40 କେଜି ର ଭାର ବା ଲଗେଜ୍ ଆପଣ ନେଇପାରିବେ। ଯଦି ଆପଣ ସେକେଣ୍ଡ କ୍ଲାସ୍ରେ ଯାଉଛନ୍ତି, ତେବେ 35 କେଜିର ଲଗେଜ୍ ନେଇପାରିବେ। ଏସିର ଫାର୍ଷ୍ଟ କ୍ଲାସ୍ ପାଇଁ 70 କେଜିର, ଏସିର ସେକେଣ୍ଡ କ୍ଲାସ୍ ପାଇଁ, ସେକେଣ୍ଡ କ୍ଲାସ୍ ଏସି ପାଇଁ 50 କେଜିର ଲଗେଜ୍ ନେଇପାରିବେ। ସେହିପରି ଏସି ଥ୍ରୀ ଟାୟାର ପାଇଁ ଆପଣ 40 କେଜିର ଲଗେଜ୍ ଆପଣଙ୍କ ସହିତ ନେଇପାରିବେ। କିନ୍ତୁ ତା'ଠାରୁ ଆଉ କିଛି ଅଧିକ ମଧ୍ୟ ରେଲୱେ ବିଭାଗ ଆପଣଙ୍କୁ ଏହି ନୂତନ ନିୟମରେ କିଛିଟା ରିହାତି ଦେଇଛି। ତା ସହିତ ଯାହା ମାର୍ଜିନାଲ୍ ଏଲାଉନ୍ସ ନାମରେ ନାମିତ କରାଯାଇଛି, ଏସି ଫାର୍ଷ୍ଟ କ୍ଲାସ୍ ପାଇଁ 70 କେଜି ବାଦେ ଆପଣ 15 କେଜିର ଅଧିକ ଜିନିଷ ନେଇପାରିବେ। ଏସି ଟୁ ଟାୟାର ପାଇଁ 10 କେଜିର ଅଧିକ ଜିନିଷ, ଏସି ଥ୍ରୀ ଟାୟାର ପାଇଁ 10 କେଜିର ଅଧିକ ଜିନିଷ ନେଇପାରିବେ। ସେହିପରି ସ୍ଲିପର କ୍ଲାସ୍ ଓ ସେକେଣ୍ଡ କ୍ଲାସ୍ ମଧ୍ୟ, ସେକେଣ୍ଡ କ୍ଲାସ୍ ପାଇଁ ମଧ୍ୟ ଆପଣ ଆଉ 10 କେଜିର ଅଧିକ ଜିନିଷ ଆପଣଙ୍କ ପାଇଁ ନେଇପାରିବେ। କିନ୍ତୁ କିନ୍ତୁ ଏହି ଚାର୍ଟରେ ଦର୍ଶାଯାଇଥିବା ଫ୍ରି ଆଲାଉନ୍ସ, ମାର୍ଜିନାଲ୍ ଆଲାଉନ୍ସ ବାଦେ ଆପଣ କେତେ ପରିମାଣର ମ୍ୟାକ୍ସିମମ୍ ଲଗେଜ୍ ଆପଣଙ୍କ ସହିତ ନେଇପାରିବେ, ସେଥିରେ ମଧ୍ୟ ଏଥିରେ ଦର୍ଶାଯାଇଛି। ସେ ଅନୁସାରେ ଆପଣ ଏସି ଫାର୍ଷ୍ଟ କ୍ଲାସ୍ ପାଇଁ 150 କେଜି, ଏସି ଟୁ ଟାୟାର ପାଇଁ 100 କେଜି, ଏସି ଥ୍ରୀ ଟାୟାର ପାଇଁ 40 କେଜି ଓ ସ୍ଲିପର କ୍ଲାସ୍ ପାଇଁ 80 କେଜି ଓ ସ୍କ୍ରିନ୍ ବା ସେକେଣ୍ଡ କ୍ଲାସ୍ ପାଇଁ ଆପଣଙ୍କର 70 କେଜିର ଜିନିଷ ଆପଣଙ୍କ ସାଥିରେ ନେଇପାରିବେ। ତେବେ ଏହି ଯେଉଁ ଆପଣମାନେ ଏହି 50 କେଜି, 100 କେଜି ଓ 140 କେଜି ର ଜିନିଷ ଯେଉଁ ଏଥିରେ ଦର୍ଶାଯାଇଛି, ସେହି ଜିନିଷକୁ ନେବା ପାଇଁ ଆପଣଙ୍କୁ ପାର୍ସଲ ଅଫିସ୍ ଯିବାକୁ ପଡ଼ିବ କିମ୍ବା ଲଗେଜ୍ ଅଫିସକୁ ଯାଇ ସେଠାରେ ଆପଣଙ୍କର ଅତ୍ୟଧିକ ଲଗେଜର ବୁକ୍ କରିବାକୁ ପଡ଼ିବ। ସେଠାରେ ଥିବା ଅଫିସରଙ୍କ ଠାରୁ ଅନୁମତି ଆଣି ଆପଣ ଟିକଟ ସହିତ ଆପଣ ଯାତ୍ରା କରିବେ। କିନ୍ତୁ ଯଦି ଆପଣ ପାର୍ସିଆଲ୍ ଟିକଟ କାଟିଛନ୍ତି, ପାର୍ସିଆଲ୍ ଲଗେଜ୍ ଟିକଟ କାଟିଛନ୍ତି ଓ ଆପଣ ପାର୍ସିଆଲ୍ ଲଗେଜ୍ ଠାରୁ ଆହୁରି ଅଧିକ ଲଗେଜ୍ ରଖିଛନ୍ତି, ତେବେ ସେହି ସମୟରେ, ଯାତ୍ରା ସମୟରେ ଯଦି ଆପଣ ଧରା ପଡ଼ନ୍ତି, ତେବେ ଆପଣଙ୍କ ଠାରୁ ଦେଢ଼ ଗୁଣା ଅଧିକ ପେନାଲ୍ଟି ଆପଣଙ୍କ ଠାରୁ ଆଦାୟ କରାଯିବ ଏହି ନୂତନ ନିୟମ ଅନୁସାରେ। କିନ୍ତୁ ଯଦି ଆପଣ ଯାତ୍ରା ସମୟରେ କୌଣସି ଟିକଟ ବା ପାର୍ସିଆଲ୍ ଲଗେଜ୍ ଟିକଟ ନ କାଟି ବା ପାର୍ସଲ ଅଫିସରଙ୍କର ଅନୁମତି ନ ନେଇ ଜିନିଷ ଧାର୍ଯ୍ୟ ସୀମା ଠାରୁ ଅଧିକ ଜିନିଷ ନେଇଥାନ୍ତି, ତେବେ ଆପଣଙ୍କୁ ଯଦି ଏହି ଟ୍ରେନ୍ ଯାତ୍ରା ସମୟରେ କିମ୍ବା ଡେଷ୍ଟିନେସନ୍ ସେଣ୍ଟରରେ ଧରା ପଡ଼ନ୍ତି, ତେବେ ଆପଣଙ୍କ ଠାରୁ 6 ଗୁଣା ଅଧିକ ର ପେନାଲ୍ଟି ଆଦାୟ କରାଯିବ ଏହି ନୂତନ ନିୟମ ଅନୁସାରେ। ଆପଣଙ୍କର ବେଗ୍ କେତେ ପରିମାଣର ଲମ୍ବା, ଚଉଡ଼ା ଓ ଗଭୀର ହେବ, ଏଥିରେ ମଧ୍ୟ ଦର୍ଶାଯାଇଛି। ସେହି ଅନୁସାରେ ଆପଣଙ୍କର ଲଗେଜ୍ ବେଗ୍ଟି ଲମ୍ବା ହେବା ଦରକାର 100 ସେଣ୍ଟିମିଟର ମଧ୍ୟରେ ଆଉ ଚଉଡ଼ା 60 ସେଣ୍ଟିମିଟର ମଧ୍ୟରେ ଆଉ ଏହାର ଗଭୀରତା, ବେଗ୍ର ଗଭୀରତା 25 ସେଣ୍ଟିମିଟର ହେବା ଦରକାର। ତା'ଠାରୁ ଯଦି ଅଧିକ ହାଇଟ୍ର, ଲେନ୍ଥର କିମ୍ବା ଗଭୀରର ଆପଣ ବେଗ୍ ବ୍ୟବହାର କରନ୍ତି, ତେବେ ସେଥିପାଇଁ ଆପଣଙ୍କୁ ପେନାଲ୍ଟି ମଧ୍ୟ ଦେବାକୁ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଏହି ଯେଉଁ ଲଗେଜ୍ ଅଛି ଯେପରିକି ଏସି ଲଗେଜରେ 150 କେଜି ବାଦେ ମଧ୍ୟ ଯଦି ଆପଣ ଅଧିକ ଲଗେଜ୍ ନେବାକୁ ଚାହୁଁଛନ୍ତି, ତେବେ ଏହି ନୂତନ ନିୟମ ଅନୁସାରେ ସେଇ ଅଧିକ ଲଗେଜକୁ ଆପଣଙ୍କୁ ଲଗେଜ୍ ଭ୍ୟାନ୍ରେ ସିଫ୍ଟ କରିବାକୁ ପଡ଼ିବ ବା ରେଲୱେର କର୍ମଚାରୀ ଲଗେଜ୍ ଭ୍ୟାନ୍ରେ ଆପଣଙ୍କର ଅତ୍ୟଧିକ ଲଗେଜକୁ ନେଇ ଆପଣ ଯେତେବେଳେ ଡେଷ୍ଟିନେସନ୍ ସେଣ୍ଟରରେ ପହଞ୍ଚିବେ, ସେତେବେଳେ ଏହି ଲଗେଜକୁ ଆପଣଙ୍କୁ ଦିଆଯିବ। ଏହି ନୂତନ ନିୟମ ଅନୁସାରେ ଏହା ମଧ୍ୟ ଧାର୍ଯ୍ୟ କରାଯାଇଅଛି। Thank you very much for watching my video. Please like, share, comment and subscribe my channel News in Odia.